ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ, କୋରାପୁଟ ଅନଲାଇନ୍ର ସମସ୍ତ ଦର୍ଶକଙ୍କୁ ସାନ୍ତାକାର ନମସ୍କାର। ଆଜି ଆସିଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଏମିତିଆ ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଆସି ପହଞ୍ଚିଛୁ ଯିଏକି ଗତ ଦଶନ୍ଧି ଧରି ଆରମ୍ଭ କରିଛନ୍ତି କମ୍ପ୍ୟୁଟର ମାଧ୍ୟମରେ ସମସ୍ତଙ୍କ ପାଖରେ ଖବର ପହଞ୍ଚାଇବାର କାମ। ସେ ଆଉ କେହି ନୁହନ୍ତି, ଓଡ଼ିଶା.com, ଯାହାର ନାଁ ଶୁଣିଲେ ସମସ୍ତେ ମନେ ପକାନ୍ତି ଅତି ପୁରୁଣା କଥା। କେତେ କେତେ କଥା ଜାଣିପାରୁଥିଲେ। ସେ ହେଉଛନ୍ତି ଶ୍ରୀ ଯତୀନ୍ଦ୍ର ଦାସ। ତାଙ୍କ ପାଖରେ ପାଇ ଆମେ ନିଶ୍ଚିତ ଭାବରେ ଅତି ଆନନ୍ଦିତ, କାରଣ ତାଙ୍କର କାର୍ଯ୍ୟ ହିଁ ତାଙ୍କର ପରିଚୟ। ତେବେ ବର୍ତ୍ତମାନ ପୁଣି ଥରେ ଓଡ଼ିଶା.comକୁ ଅତି ଆଦରର କରିବା ପାଇଁ ଅନେକ ପ୍ରଚେଷ୍ଟା କରୁଛନ୍ତି। ତେବେ ସେ କ'ଣ ପ୍ରଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଓଡ଼ିଶା.comର ସ୍ଥିତି କ'ଣ, ଆଗକୁ ଭବିଷ୍ୟତର ଯୋଜନା କ'ଣ, ଏସବୁ ସମ୍ପର୍କରେ ଆମେ ତାଙ୍କ ସହିତ ଶୁଣିବା। ଯତୀନ୍ଦ୍ର ବାବୁ ନମସ୍କାର। ଆପଣଙ୍କୁ ଆମେ ପାଇ ଅତି ଆନନ୍ଦିତ। ବୋଧହୁଏ ଓଡ଼ିଶା କାହିଁକି ଓଡ଼ିଶା ବାହାରର ବି ଅନେକ ବ୍ୟକ୍ତି ଆପଣଙ୍କର ଏହି ଉଦ୍ୟମକୁ ପ୍ରଶଂସା କରନ୍ତି ଏବଂ ଅପେକ୍ଷା କରନ୍ତି ଆପଣଙ୍କର ଏହି ପୋର୍ଟାଲରେ କେତେବେଳେ କ'ଣ କି ଖବର ବାହାରିବ। ତେବେ ବର୍ତ୍ତମାନ ଆପଣଙ୍କର ୟାକୁ ନେଇ ଯୋଜନା କ'ଣ, ଏହାର ସ୍ଥିତି କ'ଣ ଅଛି ଏବଂ ଆଗକୁ ଯୋଜନା କ'ଣ କରୁଛନ୍ତି, ଏ ସମ୍ପର୍କରେ ଆମର ଶ୍ରୋତାମାନଙ୍କୁ ଟିକେ ଜଣାଇଦେବେ। ଦେଖନ୍ତୁ, ଓଡ଼ିଶା.com ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଇଣ୍ଟରନେଟ୍ ମାଧ୍ୟମରେ ଓଡ଼ିଆ ଫଣ୍ଟରେ ଓଡ଼ିଆରେ ଲୋକ କେମିତି ତାଜା ଖବର ଜାଣିପାରିବେ ସେଭଳି ଉଦ୍ୟମ ଓଡ଼ିଶା.com ଦ୍ୱାରା ହେଇଥିଲା। ଏବେ ଆପଣ ଦେଖିଥିବେ ଇଣ୍ଟରନେଟ୍ ସ୍ପେସ୍ରେ ବହୁତ ପ୍ଲେୟର ବାହାରିଲେଣି ଏବଂ ଓଡ଼ିଆ ଖବର ଆଉ ଓଡ଼ିଆରେ ପ୍ରକାଶ କରିବାର ଆଉ ଗୋଟେ ଉଦ୍ୟମ ଅଧିକାର ବିଶେଷ ଯଦିଓ ଆବଶ୍ୟକତା ରହିଛି ମାନେ ତାର ଭେରାଇଟି ପାଇଁ, କିନ୍ତୁ ଆପଣ ଦେଖନ୍ତୁ ସବୁ ଖବରକାଗଜ ବହୁତ ଗୁଡ଼ାଏ ୱେବସାଇଟ୍ ବର୍ତ୍ତମାନ ଓଡ଼ିଆ ଭାଷାରେ ୱେବସାଇଟ୍ ମାନ କରିଛନ୍ତି ଏବଂ ଓଡ଼ିଆ ଖବର ସେମାନେ ଲୋକଙ୍କୁ ଜଣାଉଛନ୍ତି। ଓଡ଼ିଶା.com ଆପଣ ଦେଖନ୍ତୁ, ଯଦିଓ ଆମେ ଆଉ ଏଇ ଯେଉଁ ତାଜା ଖବର ଉପରେ ବିଶେଷ ଗୁରୁତ୍ୱ ଗତ କିଛି ବର୍ଷ ହେଲା ଆମେ ଦେଇ ଆସିନୁ, ତେବେ ଆଗାମୀ ଦିନରେ ଯାହା ମୋର ଇଚ୍ଛା, ଆମେ ଚାହୁଁଛୁ ଏଭଳି କିଛି କଣ୍ଟେଣ୍ଟ ତିଆରି କରିବା ପାଇଁ ଯେଉଁଟା ସ୍ଥାୟୀ ଭାବରେ ରହିବ ଏବଂ ଓଡ଼ିଆ କଳା ସଂସ୍କୃତି ୟା ସମ୍ପର୍କରେ ଲୋକଙ୍କୁ ଧାରଣା ଦେବ। ଆମେ ଆପଣ ଯଦି ଦେଖିବେ ଗତ କିଛି ମାସ ହେଲା କିମ୍ବା ଗତ ବର୍ଷ 2 ବର୍ଷ ହେଲା ଆମର ଯେଉଁ କଣ୍ଟେଣ୍ଟ ଆମେ ତିଆରି କରୁଛୁ, ସେ କଣ୍ଟେଣ୍ଟ ହେଉଛି ଗୋଟେ ସ୍ଥାୟୀ କଣ୍ଟେଣ୍ଟ ଆପଣ କହିପାରନ୍ତି, ଯେଉଁ ଖବର କି ଲୋକ ମାନେ ବାସି ହୁଏନି। ଆପଣ 5 ବର୍ଷ ପରେ ବି ସେଇ ଜିନିଷ ଆପଣ ପଢ଼ିଲେ ଆପଣଙ୍କୁ ସେଇଟା ତାଜା ଲାଗିବ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଏଭଳି ଓଡ଼ିଆରେ କଣ୍ଟେଣ୍ଟ ତିଆରି କରିବା, ଗୋଟେ ଲାଇବ୍ରେରୀ ଭଳିଆ ଯେଉଁଟା କାମ ଦେବ ଏବଂ ଲୋକ ଯେତେବେଳେ ବି ପଢ଼ିଲେ ସିଏ ଓଡ଼ିଆ ଭାଷା ଏବଂ ସଂସ୍କୃତି ସମ୍ପର୍କରେ ଜାଣିପାରୁଥିବେ। ତେବେ ବର୍ତ୍ତମାନ ଯାହାକୁ ପଚାରିଲେ ବି ସେମାନେ କୁହନ୍ତି, ସେ ଖବରକାଗଜ ହେଉ କିମ୍ବା ଟେଲିଭିଜନ ପରଦା ହେଉ, ଚଟପଟା ଖବର ଯଦି ନଥିବ, ହତ୍ୟା ନଥିବ, ଧର୍ଷଣ ନଥିବ, ତେବେ ବୋଧହୁଏ ତାହା ବିକ୍ରି କରିବା କଷ୍ଟକର। ତେବେ ଏହି ପ୍ରକାର ପରିସ୍ଥିତିରେ .com ଚ୍ୟାନେଲଟାକୁ ଆପଣ କିପରି ଭାବରେ ଆଗକୁ ନେବାକୁ ଚାହୁଁଛନ୍ତି? ଆପଣ ଦେଖନ୍ତୁ, ଏଥିରେ କିଛି ସନ୍ଦେହ ନାହିଁ, ଆପଣଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ରୁଚି ଅଛି ଏବଂ ଧୀରେ ଧୀରେ ବିଭିନ୍ନ ସେଗମେଣ୍ଟରେ ସ୍ପେଶିଆଲାଇଜ୍ କରିକି ମଧ୍ୟ ବହୁତ ଗୁଡ଼ାଏ ୱେବସାଇଟ୍ ଆରମ୍ଭ ହେଲାଣି। ଯେମିତି କେବଳ ଧରନ୍ତୁ କିଛି ୱେବସାଇଟ୍ ଖାଲି ବିଜନେସ୍, କିଛି ୱେବସାଇଟ୍ ଖାଲି ରାଜନୈତିକ ଖବର, କିଛି ୱେବସାଇଟ୍ ଆପଣଙ୍କର ସାହିତ୍ୟ କଳା ଉପରେ। ତେଣୁ କଥା ହେଉଛି ଯେ ଆଗାମୀ ଦିନରେ ଆପଣଙ୍କର ଗଣମାଧ୍ୟମର କ'ଣ କିଭଳି ଗଣମାଧ୍ୟମ ଆପଣ ଦେଖୁଛନ୍ତି, ଯଦି ସେ ବିଷୟରେ ଆପଣ ମୋତେ ପଚାରିବେ, ତାହେଲେ ମୁଁ କହୁଛି ଯେ ଆପଣ ଦେଖନ୍ତୁ ଧୀରେ ଧୀରେ ଲୋକ ସୋସିଆଲ ମିଡ଼ିଆ ଆଡ଼କୁ ଧୀରେ ଧୀରେ ଆଗଭର ହେଉଛନ୍ତି। ମାନେ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର ଆଜିକାଲି ହେଉଛି ଏବଂ ପ୍ରତିଟି ସିଟିଜେନ୍ ଜଣେ ଜଣେ ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ଜର୍ଣ୍ଣାଲିଷ୍ଟରେ ସେ ପରିଣତ ହେଲେଣି ଏବଂ ଯେଉଁ ଖବର ମାନେ ଲୋକଙ୍କର ସୁଖ ଦୁଃଖ ହାନି ଲାଭ ସିଏ ତାର ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜେ ସେ ପୋଷ୍ଟ କରୁଛି। କିନ୍ତୁ ଆପଣ ଦେଖନ୍ତୁ ଏଇ ଯେଉଁ ଜିନିଷ ବର୍ତ୍ତମାନ ଯାହାର ବହୁଳ ପ୍ରସାର ହେଇଛି, ଆଗାମୀ ଦିନରେ ଏଇଟା ଆହୁରି ବଢ଼ିବ ଏବଂ ବଢ଼ିବା ପରେ ଧୀରେ ଧୀରେ ଲୋକଙ୍କର ପୁଣି ଆପଣଙ୍କର ଅଥେଣ୍ଟିକ୍ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ କି ଅନବାୟାସ୍ଡ ଏବଂ ସଠିକ୍ ସେଭଳିଆ କଣ୍ଟେଣ୍ଟ ପ୍ରତି ମଧ୍ୟ ଧୀରେ ଧୀରେ ଗୋଟେ ଗ୍ରାହକ ଶ୍ରେଣୀ ସୃଷ୍ଟି ହେବେ ଏବଂ ପାଠକ ସୃଷ୍ଟି ହେବେ ଏବଂ ସେଭଳି ଉଦ୍ୟମ ଯେଉଁମାନେ ଆଗାମୀ ଦିନରେ କରିବାକୁ ଯିବେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଧୀରେ ଧୀରେ ସଫଳ ହେବେ।
ଧନ୍ୟବାଦ ଜିତେନ୍ଦ୍ର ବାବୁ ଆଉ ଅନେକ ସୁନ୍ଦର କଥା ଆପଣ ଆମକୁ କହିଲେ ଏବଂ ନିଶ୍ଚିତ ଭାବରେ ସେହି ସାମ୍ବାଦିକମାନଙ୍କ ପାଇଁ ସେହି ଖବରକାଗଜମାନଙ୍କ ପାଇଁ ସେହି ଚ୍ୟାନେଲମାନଙ୍କ ପାଇଁ ଏକ ଖୁସି ଖବର ଆପଣ ଆଣିଦେଇଛନ୍ତି ଯେ ସକାରାତ୍ମକ ଖବର ଯଦି ପ୍ରକାଶ କରିବେ ତେବେ ନିଶ୍ଚିତ ଭାବରେ ବୁଡ଼ିଯିବାର ସମ୍ଭାବନା ନାହିଁ। ଆଗକୁ ଭବିଷ୍ୟତ ଉଜ୍ଜ୍ୱଳ ଅଛି ଏବଂ ସେହି ଉଜ୍ଜ୍ୱଳ ତାରକାଙ୍କ ମଧ୍ୟରେ ଏକ ବିରାଟ ତାରକା ହୋଇ ଓଡ଼ିଶା.com ନିଶ୍ଚିତ ଭାବରେ ଉଦ୍ଭାସିତ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଆଶା କରୁଛୁ ସେହି ପ୍ରକାର ଏକ ଦିନ ତୁରନ୍ତ ଆସୁ।